ମୁଁ ବରିର ଝିଅ, ମୁଁ କାହାକୁ ଯିବିନି ଡରି, ବରିରେ ଚଳିବନି ଦାଦାଗିରି ଗୁଣ୍ଡାଗିରି ଆଉ ବେଶିଆଗିରି। ବିବାଦରେ ବରି ବିଧାୟିକା ସୁନନ୍ଦା ଦାସ ବରିରେ ବେଶିଆଗିରି ଚାଲିଥିବାର କଥା କହି ବିବାଦକୁ ଆସିଛନ୍ତି ଖୋଦ ବିଧାୟିକା ସୁନନ୍ଦା ଦାସ। ଆଉ ବିଧାୟିକାଙ୍କ ଏପରି ମନ୍ତବ୍ୟ ପାଇଁ ତାଙ୍କର ଇସ୍ତଫା ଦାବି ଜୋର ଧରିଲାଣି। ବିଧାୟିକା ଏପରି ବୟାନ ଦେଇ ବରି ମାଟିକୁ ଅସମ୍ମାନ କରିଥିବାର ଅଭିଯୋଗ କରିଛନ୍ତି ନାରୀ ନେତ୍ରୀ। ଶୁଣନ୍ତୁ ସର୍ବସମ୍ମୁଖରେ ବିଜେଡିର ମିଶ୍ରଣ ପର୍ବରେ କେମିତି ବକ୍ତବ୍ୟ ଦେଉଛନ୍ତି ବରି ବିଧାୟିକା ସୁନନ୍ଦା ଦାସ। ବିଧାୟିକା ସୁନନ୍ଦା ଦାସଙ୍କ ଏପରି ବୟାନକୁ ନେଇ ପୂର୍ବତନ ବ୍ଲକ ଅଧ୍ୟକ୍ଷା ତାଙ୍କ ନାଁରେ ବରି ଥାନାରେ ଦାୟର କରିଛନ୍ତି ଏତଲା। ତେବେ ଏହି ଘଟଣାରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଥିବା ବେଳେ ଘଟଣାକୁ ନିନ୍ଦା କରିଛନ୍ତି ନାରୀ ନେତ୍ରୀ। ବରିର ଗୋଟେ ଏମିତି ସ୍ୱାଭିମାନ ମାଟି, ତାକୁ ଆପଣ ନିନ୍ଦା କରୁଛନ୍ତି, ଏଇଠି ଭୋଟ ନେଇ ଏଇଠି ରାଜନୀତି କରୁଛନ୍ତି, କିନ୍ତୁ ବରି ମାଟିକୁ ନିନ୍ଦା କରୁଛନ୍ତି, ମହିଳାମାନଙ୍କୁ ଯେଉଁ ଅସମ୍ମାନ କରୁଛନ୍ତି ତାକୁ ମହିଳାମାନଙ୍କ ପାଖରେ ଆପଣଙ୍କୁ କ୍ଷମା ମାଗିବାକୁ ପଡ଼ିବ। ମୁଁ ସେଇ ବିଜେଡି ସୁପ୍ରିମୋଙ୍କୁ ଅନୁରୋଧ କରୁଛି, ଦଳରୁ ସସ୍ପେଣ୍ଡ କଲେ ମୋତେ ଆଉ ବରିବାସୀର ମହିଳାମାନେ ବି ଖୁସି ହେବେ। ବରି ନିର୍ବାଚନ ମଣ୍ଡଳୀରେ ବରି ମା ମାନେ ତାଙ୍କୁ ବାଛିଥିଲେ, ଏଭଳି ମାଆକୁ ଜଣେ ମାଆର ସମ୍ମାନ, ଏଇଭଳିଆ ରାଜରାସ୍ତାରେ ବିଜ୍ ବଜାର ପରେ ନିଲାମ କରିବେ, ଏଇ କ'ଣ ତାଙ୍କର ମାଆର ସମ୍ମାନ ଏଇ ତାଙ୍କୁ ଶିଖେଇଛନ୍ତି? ତାଙ୍କ ଦଳର କ'ଣ ଏଇଟା ନିୟମ ଅଛି ଯେ ମା ମାନଙ୍କୁ ଏଇଭଳି ଖୋଲା ମଞ୍ଚରେ ବେଜିତ କରାଯିବ? ସେପଟେ ବରି ବିଧାୟିକା ବରି ମାଟିରେ ବେଶିଆଗିରି ଚାଲିଥିବା ବୟାନକୁ ନେଇ ରାଜନୈତିକ ସ୍ତରରେ ଅସନ୍ତୋଷ ପ୍ରକାଶ ପାଇଛି। କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ବିଧାୟିକାଙ୍କ ଗିରଫ ଦାବି କରିଛି। ତାଙ୍କୁ ଗିରଫ କରାନଗଲେ ଏହାକୁ ନେଇ ଦଳ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ସେପଟେ ଏହି ଘଟଣାକୁ ନେଇ ବର୍ଷିଛି ବିଜେପି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଜିନିଷକୁ ନେଇକି ଆମେ କେବଳ ବରି ନୁହଁ, ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ଆକୁ ନେଇକି ଆନ୍ଦୋଳନାତ୍ମକ ପଥା ଗ୍ରହଣ କରିବୁ। ଦରକାର ପଡ଼ିଲେ ଆମେ ଯାଇକି ଆନ୍ଦୋଳନରେ ବସିବୁ କିମ୍ବା କେଉଁଠି ଅନଶନରେ ବସିବୁ। ବରିର ମା ଭଉଣୀମାନଙ୍କର ସମ୍ମାନକୁ ଆମେ ବଞ୍ଚାଇବା ପାଇଁ ଯେତେ ପ୍ରକାର କାର୍ଯ୍ୟକ୍ରମ ଅଛି ଆମେ ହାତକୁ ନେବୁ। ଏହି ଘଟଣାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ବିଜୁ ଜନତା ଦଳ ୟା ଉପରେ ତାର ସ୍ପଷ୍ଟ ମତ ରଖୁ, ନଚେତ ଓଡ଼ିଶାବାସୀ ଜାଣିବେ ଯେ ଇଏ ମାଆକୁ ଅସମ୍ମାନ କରୁଥିବା ଦଳ ଆମକୁ ଶାସନ କରୁଛନ୍ତି ଦୀର୍ଘ ବର୍ଷ ଧରିକିରି। ବିଜେଡିର ମିଶ୍ରଣ ପର୍ବରେ ସର୍ବସମ୍ମୁଖରେ ମହିଳାଙ୍କ ବିରୋଧରେ ଏପରି ବୟାନ ଦେଇ ଚର୍ଚ୍ଚାରେ ବରି ବିଧାୟିକା ସୁନନ୍ଦା ଦାସ। ସେପଟେ ବିଜେଡିର ମାଆକୁ ସମ୍ମାନ ନାରାକୁ ଅପମାନ ସୂଚକ ମନ୍ତବ୍ୟ ଦେଇଥିବା ବିଧାୟିକାଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ଏହାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ବ୍ୟୁରୋ ଇନ୍ପୋର୍ଟ ସହ ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।